नमस्कार, मु प्रदीप मल्लिक। आज शुणा एक पुरातन कहानी सुना बाघ साप और मांकड़ कथा, परिवेषण परशुराम बेहरा। गोटे देश में जड़े राजा थिले। बाघर बहु वर्ष बीतीगला, तांकर पिलापिली हो नथिले। तेणु राजा द्वितीय विवाह कले। बाघर वर्षे नपुरुणु सानराणी अंतसत्ता हेले। ठीक समय रे तांको गर्भरु पुओटीए जन्म हेला। यही पुओकु वर्षे नपुरुणु सानराणीकर पुणी आउ गोटे पुओ हेला। राजा बहुत खुशी हेले। मात्र किछि दिन परे बड़राणी अंतसत्ता हेले, तांकर भी पुओटीए हेला। एउठो कळी आरंभ हेला। कारण सानराणी भाविले राजा निश्चय बड़राणी को पुओ को राजा करिवे। तेणु से कौशल करी बड़राणी को विरुद्ध रे नाना कथा कहिबा को लागिले। बड़राणी और तांको पुओ को राजप्रसाद रु बाहर कर देबा पई राजा को बाध्य कले। किंतु राजा सानराणी को कथा रे बाध्य हेई बड़राणी और तांको पुओ को अन्यत्र रखिले। दिने रातिरे राजा अजब स्वप्नटी देखिले। सेई स्वप्नरे से गोटे सुना बाघ, सुना साप और सुना मांकड़ को एकाठी नाचुथिबार देखिले। सेई स्वप्नर गूढ़ रहस्य कौन, से कथा से सानराणी और तांको दुई पुओ को पचारिले। हेले सेमाने केही यार सठिक उत्तर देई पारलेनी। शेषरे राजा बड़राणी और तांको पुओ को यार रहस्य पचारिले। बड़राणी को पुओ यार उत्तर रे कहिला, महाराज यार अर्थ होची आपण को तीनी पुओ हेउचंती तीनोटी सुनामुंडा। तेणु यही तीनी पुओं को जदि राज्यर उत्तराधिकारी भावे बछा जीव, तेबे आम भितरे केबे संघर्ष लागिबो नाही। किंतु जन को बछा गले निश्चित भावरे संघर्ष हेबो। तेबे जे यही तीनोटी सुनार पशु को खोजी आणिबो आउ नचेई पारिबो, से ही राज्यर उपयुक्त उत्तराधिकारी। एक शुणि सानराणी को पुओ माने हसरे कथाटी को उड़ाई देले। ठोठो ही हसिले। से माने भाविले यपरी सुनार बाघ, सुना साप और सुना मांकड़ मिलिबा निहाती असंभव कथा। बड़राणी को पुओ बड़राणी को सबु कथा कहिला। बड़राणी पुओ को निराश न करि कहिले, तू निश्चय सबु किछि करि पारिबु। एपरी कही ताकु निकटस्थ जंगल रे रहुथिबा जणे सन्यासी को पाखु को पठाई देले। बड़राणी को पुओ मार कथा मानि जंगल को गला। जंगल रे बुली बुली सन्यासी को खोजु खोजु राति होइगला। कौन करिब, कुआडे जीव भाबु भाबु हठात से देखिला किछि दूर रे निया जळुछि। एथर से सेई आडु को गला। निया पाखरे पहुँची सेइठि बसी पड़िला। बसी बसी पिका टाणीबा को लागिला। पिका धुआरे किछि दूर रे सोइथिबा सन्यासी को निद भांगी गला। उठि पड़ी से पचारिले, सेठी किए कौन करुच। सन्यासी को प्रश्न रे राजा पुओ कहिला, मामू मु तम भणजा, मो मा तम पाखु को मते पठेइछि। सन्यासी कहिले, हाँ तमे मो भणजा बोली मु स्वीकार करुछि। तेबे मु तुमको आगुरु केबे देखी नथिले, तमे मो पाखु को काहिंकि आसीछ आग मते से कथा कुह। राजा पुओ कहिला, तमे मते गोटे सुना बाघ, सुना साप ओ सुना मांकड़ देव बोली मो मा मते तम पाखु को पठाइछि। एथर सन्यासी जनक राजा पुओ को कहिले, जंगलर अल्प दूर रे गोटे परित्यक्त भंगा घरे हळे साप रहउछंती। सेमाने स्वामी स्त्री, तांकर मनुष्य देहधारी सुंदरी झीओटी अछि। सेई झीओटी को सेमाने घरु पदा को जमा छाड़ंतिनी। तमे एई धारुआ छुरी गुड़ी को सापर जीवा आसीबा बाटरे सजेई रखिदेव, जेमिति छुरीर धार ऊपर को रहिब। साप जड़िक छुरी उपरे चढ़ी गला बेले कटी जाई मरिजिबे। तापरे तमे सेई झीओटी पाखु को जीव, से झीव तुमको सुना बाघ, सुना साप, सुना मांकड़ कौटी अच्छा
ସେ କଥା ବତେଇଦେବ। ରାଜାପୁଅ ସନ୍ନ୍ୟାସୀ କହିବା ମୁତାବକ ଗୋଟିଏ ଭଙ୍ଗା ଘରେ ଯାଇ ପହଞ୍ଚିଲା। ସେହି ଘରେ ସତକୁ ସତ ହଳେ ସାପ ରହୁଥିଲେ। ସେ ଧାରୁଆ ଛୁରୀଗୁଡ଼ିକ ସେମାନଙ୍କ ଯିବା ଆସିବା ବାଟରେ ସଜେଇ ରଖିଦେଲେ। ସତକୁ ସତ ସ୍ୱାମୀ ସ୍ତ୍ରୀ ସାପହଳକ ସେହି ଧାରୁଆ ଛୁରୀରେ କାଟି ହୋଇ ମରିଗଲେ। ଏକଥା ଜାଣିବା ମାତ୍ରେ ସର୍ପକନ୍ୟାଟି ପଦାକୁ ବାହାରି ଆସି କାନ୍ଦିବାକୁ ଲାଗିଲା। ସର୍ପକନ୍ୟାଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ଥିଲା। ରାଜାପୁଅ ପ୍ରଥମ ଦେଖାରେ ଝିଅଟିକୁ ଭଲ ପାଇ ବସିଲା। ଝିଅଟି ମଧ୍ୟ ରାଜାପୁଅକୁ ଭଲ ପାଇଲା। ଖୁବ୍ ଅଳ୍ପ ସମୟ ଭିତରେ ଝିଅଟି ତା ବାପା ମାଆର ମୃତ୍ୟୁକୁ ଭୁଲିଗଲା। ସେମାନେ ଦୁହେଁ ସେହି ଭଙ୍ଗା ଘରେ କିଛି ଦିନ ରହିଲେ। ଦିନେ ସର୍ପକନ୍ୟାଟି ରାଜାପୁଅକୁ ସେହି ଘରର ପୂର୍ବ ଓ ଦକ୍ଷିଣ ଦିଗକୁ ଯିବାକୁ ମନା କଲା। ହେଲେ ଦିନେ ସର୍ପକନ୍ୟା ନଥିଲା ବେଳେ ରାଜାପୁଅ ତା କଥା ନ ମାନି ଘରର ପୂର୍ବ ଦିଗକୁ ଗଲା। ଅଳ୍ପ କିଛି ବାଟ ଗଲାପରେ ଗୋଟେ ସୁନାବାଘ ନାଚୁଥିବାର ସେ ଦେଖିଲା। ସୁନାବାଘଟିର ନଜର ଯେମିତି ରାଜାପୁଅ ଉପରେ ପଡ଼ିଛି, ସଙ୍ଗେ ସଙ୍ଗେ ରାଜାପୁଅ ଗୋଟେ ସୁନାବାଘ ହୋଇ ନାଚିବାକୁ ଲାଗିଲା। କିଛି ସମୟ ପରେ ସର୍ପକନ୍ୟା ଘରକୁ ଫେରିଲା। ତା ଘରେ ସୁନାବାଘଟେ ନାଚୁଥିବାର ଦେଖି ସବୁ କଥା ଆପେ ଆପେ ଜାଣିପାରିଲା। ଏଥର ସେ ବଡ଼ ପାଟିରେ ମନ୍ତ୍ର ପଢ଼ିଲା। ମନ୍ତ୍ର ପଢ଼ା ସରିଲା ବେଳକୁ ରାଜାପୁଅ ସୁନାବାଘ ରୂପ ଛାଡ଼ି ପୁଣି ମଣିଷ ହୋଇଗଲା। ସର୍ପକନ୍ୟା ପୂର୍ବର ସେହି ସୁନାବାଘକୁ ଯାଦୁବିଦ୍ୟା ବଳରେ ଲୁଚେଇ ରଖିଲା ଓ କହିଲା, ଛାଡ଼, ଯାହା ହେବାର ହୋଇଗଲା ମୋ ରାଣ, ଏଣିକି ତମେ ଘରର ଦକ୍ଷିଣ ଦିଗକୁ ମୋଟେ ଯିବନି। ରାଜାପୁଅ କହିଲା, ନା ନା, ଆଜିଠୁ ମୁଁ ଘରର ଦକ୍ଷିଣ ଦିଗକୁ ମୋଟେ ଯିବିନି। ହେଲେ ପୂର୍ବପରି ରାଜାପୁଅ ଦିନେ ଲୁଚିକି ଘରର ଦକ୍ଷିଣ ଦିଗକୁ ଚାଲିଗଲା। କିଛି ବାଟ ଗଲାପରେ ଗୋଟିଏ ପୋଖରୀ ପାଖରେ ସୁନାର ସାପଟେ ନାଚୁଥିବାର ସେ ଦେଖିଲା। ସାପଟିର ଆଖି ରାଜାପୁଅ ଉପରେ ପଡ଼ିବା କ୍ଷଣି ରାଜାପୁଅ ଗୋଟେ ସୁନା ସାପ ହୋଇଗଲା ଓ ଫଣା ଟେକି ନାଚିବାକୁ ଲାଗିଲା। ଏକଥା ସର୍ପକନ୍ୟା ଜାଣିବା ମାତ୍ରେ ମନ୍ତ୍ର ପଢ଼ି ରାଜାପୁଅକୁ ପୂର୍ବାବସ୍ଥାକୁ ଫେରେଇ ଆଣିଲା। ସେ ପୂର୍ବର ସେହି ସୁନା ସାପକୁ ଯାଦୁବିଦ୍ୟା ବଳରେ ଲୁଚେଇ ରଖିଲା ଓ ପୂର୍ବପରି ଦକ୍ଷିଣ ପୂର୍ବ ଦିଗକୁ ଜମା ନ ଯିବା ପାଇଁ ତାକୁ ଚେତେଇ ଦେଲା। ହେଲେ ରାଜାପୁଅ ଏକଜିଦିଆ ଥିଲା, ତେଣୁ ସେ ସର୍ପକନ୍ୟା କଥା ନ ମାନି ଦକ୍ଷିଣ ପୂର୍ବ ଦିଗକୁ ଯାତ୍ରା କଲା। ସେଠି କିଛି ବାଟ ଗଲାପରେ ଗୋଟେ ବରଗଛ ତଳେ ସୁନାର ମାଙ୍କଡ଼ଟେ ନାଚୁଥିବାର ସେ ଦେଖିଲା। ମାଙ୍କଡ଼ଟି ରାଜାପୁଅକୁ ଦେଖିବା ମାତ୍ରେ ରାଜାପୁଅ ସୁନାର ମାଙ୍କଡ଼ଟେ ହୋଇ ନାଚିବାକୁ ଲାଗିଲା। ଏଥର ବି ସର୍ପକନ୍ୟା ନିଜ ବିଦ୍ୟା ବଳରେ ରାଜାପୁଅକୁ ମାଙ୍କଡ଼ରୁ ମଣିଷ କରିଦେଲା ଓ ପୂର୍ବର ସେହି ସୁନାର ମାଙ୍କଡ଼କୁ ଯାଦୁବିଦ୍ୟା ବଳରେ ଲୁଚେଇ ରଖିଲା। ଏଥର ରାଜାପୁଅ ତାର ଜଙ୍ଗଲକୁ ଆସିବାର ଉଦ୍ଦେଶ୍ୟ ବିଷୟରେ ଖୋଲିକି ସବୁ କଥା ସର୍ପକନ୍ୟାକୁ କହିଲା। ଏକଥା ଶୁଣି ସର୍ପକନ୍ୟା ଅଭିମାନରେ କହିଲା, ତମର ଯାତ୍ରା ତ ସଫଳ ହେଲା। ତମେ ସୁନାର ବାଘ, ସୁନାର ସାପ ଓ ସୁନାର ମାଙ୍କଡ଼ ତ ଦେଖିଲ, ସେସବୁ ମୋ ପାଖରେ ଅଛି, ସେସବୁକୁ ନେଇ ତମେ ତମ ଘରକୁ ଫେରିଯାଅ। ହେଲେ ଘରକୁ ଫେରିଯିବା ଆଗରୁ ମୋତେ ତମେ ଆଗ ମାରିଦିଅ, କାହିଁକିନା ତମ ବିନା ମୁଁ ଜମା ବଞ୍ଚିପାରିବିନି। ଏକଥା ଶୁଣି ରାଜାପୁଅ କହିଲା, ତମକୁ ଛାଡ଼ି ମୁଁ ବି ଜମାରୁ ରହିପାରିବିନି, ତେଣୁ ତମେ ବି ମୋ ସହିତ ଆମ ଘରକୁ ଯିବ। ଏକଥାରେ ସର୍ପକନ୍ୟା ଖୁବ୍ ଖୁସି ହୋଇଗଲା। ହେଲେ ଯିବା ଆଗରୁ ସିଏ ସର୍ତ୍ତଟିଏ ରଖି କହିଲା, ତମେ ଯଦି ମୋତେ ବାହା ହେବ, ଭବିଷ୍ୟତରେ ଆଉ କାହାକୁ ଦ୍ୱିତୀୟ ବିବାହ କରିବନି, ତେବେ ଯାଇ ମୁଁ ତମ ସହ ତମ ଘରକୁ ଯିବି। ଏକଥାରେ ରାଜାପୁଅ ଖୁସିରେ ରାଜି ହୋଇଗଲା। ଏଥର ସର୍ପକନ୍ୟା ତା କାନିରେ ତିନିଟା ଗଣ୍ଠି ପକାଇଲା, କହିଲା, ତମର ଦରକାରୀ ଜିନିଷ ମୋ କାନିରେ ବନ୍ଧା ହୋଇ ରହିଲା, ତମର ଯେତେବେଳେ ଦରକାର ତମେ ମୋ କାନରୁ ଫିଟେଇ ନେଇଯିବ। ସେ ସର୍ପକନ୍ୟାକୁ ସାଙ୍ଗରେ ଧରି ନିଜ ଘରକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କଲା। ବାଟରେ ସେହି ସନ୍ନ୍ୟାସୀଙ୍କ ଆଶ୍ରମ ପଡ଼ିଲା।
ସେ ସେଇ ସୁନାର ପଶୁମାନଙ୍କୁ ଦେଖିବାକୁ ଚାହିଁଲେ। ଏବେ ରାଜା ପୁଅ ସର୍ପକନ୍ୟା କାନିରେ ଗଣ୍ଠି ଫିଟେଇଲା। ସତକୁ ସତ କାନିରୁ ସୁନା ସାପ, ସୁନା ବାଘ ଓ ସୁନା ମାଙ୍କଡ଼ ବାହାରି ନାଚିବାକୁ ଲାଗିଲେ। ଶେଷରେ ରାଜା ପୁଅ ନିଜ ଘରେ ପହଞ୍ଚିଲା। ତା ମାଆକୁ ସବୁ କଥା ବୁଝେଇ କହିଲା। ସର୍ପକନ୍ୟାକୁ ସେ କିପରି ଭଲ ପାଇଛି ଓ ବିବାହର ପ୍ରତିଶ୍ରୁତି ଦେଇଛି ସେ କଥା ବି କହିଲା। ତତ୍କ୍ଷଣାତ୍ ରାଜା ଏ ଖବର ପାଇଗଲେ। ଖବର ପାଇ ଆଶ୍ଚର୍ଯ୍ୟ ହୋଇଗଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଖୋଲା ପଡ଼ିଆରେ ସଭାର ଆୟୋଜନ କଲେ। ନିର୍ଦ୍ଦିଷ୍ଟ ଦିନରେ ବହୁ ଲୋକ ସୁନା ସାପ, ସୁନା ମାଙ୍କଡ଼ ଓ ସୁନା ବାଘ ନାଚ ଦେଖିବାକୁ ଏକାଠି ହେଲେ। ସର୍ପକନ୍ୟା ଲୁଚି ଲୁଚି ସେହି ସଭାରେ ଉପସ୍ଥିତ ହେଲା। ତାରି ନିର୍ଦ୍ଦେଶରେ ସୁନା ସାପ, ସୁନା ମାଙ୍କଡ଼ ଓ ସୁନା ବାଘ ନାଚିବାକୁ ଲାଗିଲେ। ରାଜା, ତାଙ୍କର ଦୁଇ ରାଣୀ, ଦୁଇ ପୁଅ ମଧ୍ୟ ନାଚ ଦେଖିଲେ। ଶେଷରେ ସେହି ରାଜ୍ୟର ସମସ୍ତ ଘର, ରାଜଦରବାର ସୁନା ପାଲଟିଗଲା। ଏକଥା ଦେଖି ରାଜା ଖୁସିରେ ଆତ୍ମବିଭୋର ହୋଇଗଲେ। ପ୍ରଜାମାନଙ୍କ ସମ୍ମୁଖରେ ବଡ଼ ରାଣୀଙ୍କ ପୁଅକୁ ନିଜର ଉତ୍ତରାଧିକାରୀ ବୋଲି ଘୋଷଣା କଲେ। ଏହାପରେ ରାଜା ପୁଅ ସର୍ପକନ୍ୟାକୁ ବାହା ହୋଇ ଖୁସିରେ ରାଇଜ ପାଳିଲା।